ବହୁତ ପୁରୁଣା ଦିନର କଥାଟିଏ। ପାଟପୁର ନାମକ ଗୋଟିଏ ଜଙ୍ଗଲ ପାଖିଆ ଗାଁ, ସେଇ ଗାଁରେ ରହୁଥିଲା କୁନ୍ଦୁରୀ ନାମରେ ଗୋଟିଏ ବୁଢ଼ୀ। ବୁଢ଼ୀର ପିଲାଛୁଆ କେହି ନାହାନ୍ତି, ଏକଲା ମଣିଷଟେ। ବୁଢ଼ୀ ତା ଗୁଜୁରାଣ ମେଣ୍ଟେଇବାକୁ ଘରେ ମେଞ୍ଚାଏ କୁକୁଡ଼ା ପାଳିଥାଏ, ତାକୁ ବିକି ସେ ତା ପେଟ ପୋଷେ। କୁନ୍ଦୁରୀ ବୁଢ଼ୀର ଘର ପାଖରେ ଅନାବନା ଗଛ, ଯେହେତୁ ପାଖରେ ଜଙ୍ଗଲ ତେଣୁ ବୁଢ଼ୀ ସବୁବେଳେ ତା କୁକୁଡ଼ାମାନଙ୍କୁ ନଜରରେ ରଖିଥାଏ, ଦିନ ରାତି ତାଙ୍କରି ପଛରେ ଲାଗି ରହେ। କୁନ୍ଦୁରୀ ବୁଢ଼ୀର ଗୋଟିଏ ଘର ଆଉ ଗୋଟିଏ ଗୁହାଳ, ଘରେ ନିଜେ ରୁହେ ଆଉ ଗୁହାଳେ ସେ କୁକୁଡ଼ାମାନଙ୍କୁ ରଖେ। ଠିକ୍ ସେଇ ଗୁହାଳ ପାଖକୁ ଥାଏ ଗୋଟିଏ ବରକୋଳି ଗଛ, ସେ ଗଛର କୋଳି ଭାରି ସୁଆଦିଆ। ବୁଢ଼ୀ ସେଥିରୁ ଅଳ୍ପ କିଛି ଖାଏ ଆଉ ବାକିତକ ଖରାରେ ଶୁଖେଇ ଆଚାର କରେ। ଏମିତି ଏମିତି ବୁଢ଼ୀ ଖୁସିରେ ତା ଜୀବନ କାଟୁଥାଏ। ଗୋଟିଏ ବର୍ଷର କଥା, ସେତେବେଳେ କୋଳି ପାଚିବା ସମୟ। ବୁଢ଼ୀ ସବୁଦିନ ପରି ସକାଳୁ ସକାଳୁ ତା ଗୁହାଳ ଖୋଲିଲା, କୁକୁଡ଼ାମାନଙ୍କୁ ଗୋଟି ଗୋଟି କରି ଗଣି ବାହାରକୁ ଛାଡ଼ିଲା। ହେଲେ ଗଣା ସରିଲା ବେଳକୁ ସେଥିରୁ ଗୋଟିଏ କୁକୁଡ଼ା କମ୍ ଅଛି। ବୁଢ଼ୀ ଟିକେ ବ୍ୟସ୍ତ ହୋଇପଡ଼ିଲା, ଗୁହାଳ ଭିତରକୁ ଯାଇ ଚାରିଆଡ଼େ ଖୋଜିଲା, ହେଲେ ସେ ଆଉ ଗୋଟିଏ କୁକୁଡ଼ାକୁ ପାଇଲା ନାହିଁ। ବୁଢ଼ୀ ସବୁଦିନ କୁକୁଡ଼ାମାନଙ୍କୁ ଗଣି ବାହାରକୁ ଛାଡ଼େ ଆଉ ଗୁହାଳ ଭିତରକୁ ଗଣିକି ଛାଡ଼େ। ଗଲା ସଞ୍ଚରେ ସେ କୁକୁଡ଼ାମାନଙ୍କୁ ଗଣି ଗୁହାଳକୁ ପୁରେଇଥିଲା, ହେଲେ ସକାଳକୁ ଗୋଟିଏ କୁକୁଡ଼ା କମ୍ ହେଲା କେମିତି। ବୁଢ଼ୀ ପୁଣି ଥରେ ଗୁହାଳ ଭିତରକୁ ପଶିଲା, ଏପଟ ସେପଟ ନଜର କରିବାରୁ ସେ ଦେଖିଲା ଗୋଟିଏ ଗାତ। ଏବେ ବୁଢ଼ୀ ନିଶ୍ଚିନ୍ତ ହେଲା ଯେ କୋଉ ବଣୁଆ ଜନ୍ତୁ ଏ ଗାତ ବାଟେ ଆସି ତା କୁକୁଡ଼ାକୁ ନେଇଯାଇଛି। ତେଣୁ ସେ ଏ କଥାକୁ ସ୍ପଷ୍ଟ କରିବାକୁ ସେଦିନ ରାତିକୁ ଅପେକ୍ଷା କରି ରହିଲା। ଦିନ ଯାଇ ସଞ୍ଜ ହେଲା, ଆଉ ଧୀରେ ଧୀରେ ସଞ୍ଜ ଗଡ଼ି ରାତି ହେଲା। ବୁଢ଼ୀ ସେମିତି ଗୁହାଳ ପାଖରେ ଲୁଚି ରହିଥାଏ। ରାତି ହେଲାରୁ ଗୋଟିଏ କୋକିଶିଆଳି ସେଠି ଆସି ପହଞ୍ଚିଲା। ଆଗ ସେ କୋଳି ଗଛକୁ ଚଢ଼ିଲା, ମନ ଭରି ପାଚିଲା କୋଳି ଖାଇଲା, ଆଉ ତାପରେ ଗୋଟିଏ ଗାତ ଦେଇ ଗୁହାଳକୁ ପଶିଲା। କିଛି ସମୟ ଭିତରେ ଗୋଟିଏ କୁକୁଡ଼ାକୁ ଧରି ସେଠୁ ଚାଲିଗଲା। କୁନ୍ଦୁରୀ ବୁଢ଼ୀ ଏକଥା ସବୁ ଦେଖୁଥିଲା। ସେ ମନେ ମନେ ଚିନ୍ତା କଲା, ଯଦି ମୁଁ ସେ ଗାତ ବନ୍ଦ କରିଦିଏ ତେବେ ସେ ପୁଣି ଗୋଟିଏ ନୂଆ ଗାତ କରି ମୋ କୁକୁଡ଼ାକୁ ଖାଇବ। ତେଣୁ ବୁଢ଼ୀ କୋକିଶିଆଳକୁ ଭଲ କି ପାନେ ଦେବାକୁ ଭାବିଲା, ଯେମିତି ସେ ଆଉ କେବେ ତା ଘର ମାଟି ମାଡ଼ିବ ନା। ତେଣୁ ବୁଢ଼ୀ ଠିକ୍ ପରଦିନ ସଞ୍ଜବେଳକୁ ମେଞ୍ଚେ କଞ୍ଚାଲଙ୍କାରେ ବାଟଣ ବାଟିଲା, ଆଉ ସେ ବାଟଣକୁ ଗଛ ତଳୁ ଉପର ଯାଏ ଲଗେଇଦେଲା। ବାହାର କୁଣ୍ଡରେ ପାଣି ସହ କଞ୍ଚାଲଙ୍କା ବାଟଣ ମିଶେଇଦେଲା। ଏଥର ବୁଢ଼ୀ କୋକିଶିଆଳିକି ଅପେକ୍ଷା କରି ରହିଲା। ସଞ୍ଜ ଯାଇ ରାତି ହେଲା। ରାତି ହେଲାରୁ କୋକିଶିଆଳି ବୁଢ଼ୀର ଗୁହାଳ ପାଖରେ ଆସି ପହଞ୍ଚିଲା, ଖୁସି ମନରେ ଗଛକୁ ଚଢ଼ି କୋଳି ଖାଇଲା। ହେଲେ କିଛି ସମୟ ଯାଇଛି କି ନାହିଁ, ବାଟଣ ତା କାମ ଆରମ୍ଭ କରିଦେଲା। ବିଲୁଆର ମୁହଁଠାରୁ ଗୋଡ଼ ଯାଏ ଭୀଷଣ ପୋଡ଼ାଜଳା ଆରମ୍ଭ ହେଲା। ସେ ଆଉ କିଛି ବାଟ ନ ପାଇ ଗଛ ତଳକୁ ଓହ୍ଲେଇ ଆସିଲା। ସେତେବେଳକୁ ତା ଦେହ ହାତ କଞ୍ଚାଲଙ୍କା ବାଟଣରେ ଜଳାପୋଡ଼ା କରୁଥାଏ। ତଳେ କୁଣ୍ଡରେ ପାଣି ଥିବାର ଦେଖି ସେ କୁଣ୍ଡ ଭିତରକୁ ପଶିଗଲା। ହେଲେ ସେ ତ ଖାଲି ପାଣି ନଥିଲା, ତା ଦେହରେ ବି ବାଟଣ ମିଶିଥିଲା। ତେଣୁ କୋକିଶିଆଳିକୁ ଅସହ୍ୟ ଯନ୍ତ୍ରଣା ହେଲା, ତାକୁ ଆଉ କିଛି ବୁଦ୍ଧିବାଟ ଦିଶିଲାନି। ଠିକ୍ ଏତିକି ବେଳେ ବୁଢ଼ୀ ପାଞ୍ଚଣ ଖଣ୍ଡେ ଧରି ଦୌଡ଼ି ଆସିଲା, ଆଉ କୋକିଶିଆଳିକୁ ନିର୍ଧୁମ ପିଟିଲା। ଏପଟରେ କଞ୍ଚାଲଙ୍କା ବାଟଣକୁ ସେପଟରେ ପାଞ୍ଚଣ ପାହାଡ଼, କୋକିଶିଆଳି ବାପଲବୋଲ ହୋଇଥାଏ। ବିଚରା କୋକିଶିଆଳି ଶେଷରେ ନିଜର ଜୀବନ ବଞ୍ଚେଇବାକୁ ସେଠୁ ଦୌଡ଼ି ଚାଲିଗଲା। ସେବେଠୁ ସେ ବୁଢ଼ୀ ଘର ଆଡ଼େ ଆଉ କେବେ ଆସେନି।